ଲାଇବଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ଶିବନାରାୟଣ ପଣ୍ଡା। ବ୍ରହ୍ମପୁର ଲାଇବଡ଼ିଶା ସାଉଥ କାର୍ଯ୍ୟାଳୟରେ ଆଜି ଆମର ଅତିଥି ଭାବେ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ବନମାଳୀ ସେଠୀ। ଧନ୍ୟବାଦ। ଆସନ୍ତୁ ପଚାରି ବୁଝିବା ବିଜେଡିର ସଂଗଠନ କିପରି ହୋଇଛି ଏବଂ ସେ କିପରି ସୁଦୃଢ଼ କରିବେ ତାହା ଆମେ ପଚାରି ବୁଝିବା। କଂଗ୍ରେସରେ ଥିଲାବେଳେ ମୁଁ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲି, ବର୍ତ୍ତମାନ ବିଜେଡିରେ ଯୋଗ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦଳର ଯାହା ନିଷ୍ପତ୍ତି ହେଉଛି ସେ ସମସ୍ତ ନିଷ୍ପତ୍ତିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ କାର୍ଯ୍ୟରେ ପରିଣତ କରୁଛୁ। ଜନସାଧାରଣଙ୍କ ପାଖରେ ସବୁବେଳେ ରହିବା ପାଇଁ ଆମେ ଚେଷ୍ଟିତ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା କରୁଛନ୍ତି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଲୋକଙ୍କୁ କିଭଳି ଭାବେ ସୁବିଧା ପାଇପାରିବେ ସେ ଉପରେ ସବୁବେଳେ ଆମେ ଚେଷ୍ଟିତ ହୋଇ ରହୁଛୁ। ଯାହାକି ସାଧାରଣ ନିର୍ବାଚନ ଆଗକୁ ଅଛି 2019 ନିର୍ବାଚନରେ କ'ଣ ସଂଗଠିତ କରିବେ, ଯାହାକି ବିଜେଡ଼ି ଦଳ କିପରି ଭାବେ ଆଗକୁ ଭର୍ତ୍ତି କରିବ, କିପରି ଭାବେ ଆପଣ ଯୋଜନା କରୁଛନ୍ତି? ଦୀର୍ଘ ବର୍ଷ ହେଲା ଓଡ଼ିଶାବାସୀଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍କଳଙ୍କ ଶାସନ ଏବଂ ଆମର ପ୍ରିୟ ନେତା ଭାବେ ସାରା ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ଏକ ନମ୍ବର ଭାବେ ମୁଖ୍ୟମନ୍ତ୍ରୀ ଆମର ରହିଛନ୍ତି ଏବଂ ଓଡ଼ିଶାର ଉନ୍ନତି ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବିଜେଡ଼ି ସରକାର ଉନ୍ନତିମୂଳକ କାର୍ଯ୍ୟ କରୁଛି। ତେଣୁକରି ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡ଼ି ହିଁ ସରକାରକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ବୋଲି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଯାହାକି ଆପଣ ଜାଣିଛନ୍ତି ଦଳୀୟ ଟିକେଟ ଯଦି ଆଗକୁ ଆପଣଙ୍କୁ ମିଳେ ତେବେ ଆପଣ କିପରି ଲକ୍ଷ୍ୟ ରଖିଛନ୍ତି ଲୋକମାନଙ୍କ ଆଗରେ କିପରି? ଦଳ ଯାହା ନିଷ୍ପତ୍ତି କରିବ, ଦଳର ଯାହା ନିର୍ଦ୍ଦେଶ ରହିବ ସେ ଅନୁସାରେ ହିଁ ଆମେ କାର୍ଯ୍ୟ କରିବୁ। ଦଳର ଯେକୌଣସି କାର୍ଯ୍ୟାନୁଷ୍ଠାନ ଲୋକାଭିମୁଖ ଯାହା ଥିବ ସମସ୍ତ ଯୋଜନା ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ମୁଖ୍ୟ ଲକ୍ଷ୍ୟ ରହିବ ଓଡ଼ିଶା ଉନ୍ନତି, ଆମର ଏକମାତ୍ର ଲକ୍ଷ୍ୟ। ଯାହାକି ବିଜେଡ଼ିରେ ଏବେ ନୂତନ ଭାବେ ସଂଗଠିତ ହୋଇଛନ୍ତି ଯୁବ ବିଜେଡ଼ି ହୋଇଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଯାହାକି ବିଜେଡ଼ିର କିଛି ଆଗକୁ ଯିବାର କିଛି ଲକ୍ଷ୍ୟ ରହିଛି? ଓଡ଼ିଶାର ସମସ୍ତ କର୍ମକର୍ତ୍ତା ବିଜେଡ଼ିର ଭଲ ଭାବରେ ଜନସାଧାରଣଙ୍କ ପାଖରେ କାମ କରୁଛନ୍ତି ଏବଂ ଦଳୀୟ ନିଷ୍ପତ୍ତି ଦଳୀୟ ନିର୍ଦ୍ଦେଶକୁ ସମସ୍ତେ ମାନି ଚଳୁଛନ୍ତି। ତେଣୁକରି ଜନସାଧାରଣଙ୍କ ପାଖରେ ସବୁବେଳେ ପ୍ରିୟ ରହିଛନ୍ତି। ଆମର ଗୋଟିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବିଜେଡ଼ି କର୍ମୀ ଏକ ହୋଇ ଯେମିତି ଭାବରେ କାମ କରୁଥିଲେ ଆଗାମୀ ଦିନରେ ଆହୁରି ବହୁତ ଉଚ୍ଚକୋଟିରେ ଆମେ କାମ କରିବୁ। ଦେଖିଲେ ଆମ ଥିଲେ ବିଜେଡ଼ିର ଉପସଭାପତି ଗଞ୍ଜାମ ଜିଲ୍ଲା ବନମାଳୀ ସେଠୀ, ତାଙ୍କର କିପରି ଉନ୍ନତି ହେଉ ଏବଂ ଲାଇଭ୍ ଓଡ଼ିଶା ତରଫରୁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବିଜେଡ଼ି ତରଫରୁ ବି ମୁଁ ତାଙ୍କୁ କିପରି ଆଗକୁ ଅଗ୍ରସର ହେବେ ଏବଂ କିପରି ସହାୟ ହେବେ ତାହା ମୁଁ ଧନ୍ୟବାଦ ଅର୍ପଣ କରିବି।